ହାଇ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହଉଛି ମୋ ଅଜାଙ୍କର ପିଣ୍ଡ, ମାନେ ମୋ ଜେଜେମାଙ୍କର ବାପାଙ୍କର। ସେଥିପାଇଁ ସକାଳୁ ସକାଳୁ ଆମେ ମାନେ ରେଡି ହେଇକି ଠାକୁର ପୂଜା କରିସାରିଲା ପରେ ଏପଟେ ଆସିଗଲି ମୁଁ ଟିକେ ଦେଖିବା ପାଇଁ କଣ କଣ ସବୁ ରୋଷେଇ ଚାଲିଛି। ତ ଏପଟେ ଆସି ରୋଷେଇ ଦେଖିଲା ବେଳକୁ ଚୁଲିରେ ଆମ ଡାଲମା ବସିବା ପାଇଁ ପୁରା ରେଡି ହେଇଗଲାଣି। ଏପଟେ ଡାଲମାରେ ଯାହା ଯାହା ପନିପରିବା ପଡିବ, ତ ସେ ପାଇଁ ମୋ ଜେଜେମା ପୁରା କାଟି କୁଟି ସାରିଲେଣି। ଏପଟେ ମୋ ଖୁଡି କଣ କରୁଛନ୍ତି ନା, ସେ ପନିପରିବାକୁ ଧୋଇ ଧୋଇକି ପକେଇ ଦଉଛନ୍ତି ଡାଲମାକୁ ସିଝିବା ପାଇଁ। ତ ଡାଲମା ସିଝି ସାରିଲା ପରେ ଏପଟେ ଆମ ଡାଲମା ବଘାରିବା ପାଇଁ ପୁରା ରେଡି ହେଇଗଲାଣି। ଆଉ ସାଙ୍ଗମାନେ, ମତେ ମୁଗ ଡାଲମା ବହୁତ ପସନ୍ଦ, ଯଦି ତା ଦେହରେ ଟିକେ ଅଦାର ଛୁଙ୍କ ଦିଆହେଇଥିବ। ତ ଏପଟେ ଆମ ଡାଲମା ପୁରା ରେଡି। ଆପଣମାନେ ଦେଖିପାରୁଥିବେ, ଆମ ଡାଲମା ପୁରା ମସ୍ତ ହେଇଛି, ଦେଖାଯାଉଛି। ଖାଇଲା ପରେ ଟେଷ୍ଟ ଜଣା ପଡିବ। ତ ଏପଟେ ଆସି ଦେଖିଲା ବେଳକୁ ମତେ ଖୁଡିର ଦାୟିତ୍ୱ ଦେଲେ କଣ ନା ଆଳୁ ଛଡେଇବାର। ତ ଆଳୁ ଛଡେଇ ସାରିଲା ପରେ ଏପଟ ଆମର ଆଳୁ ଚକଟା ପୁରା ରେଡି। ଆଉ ଯେହେତୁ ମୁଁ ଆଳୁ ଛଡଉଥିଲି, ସେଥିପାଇଁ ମୁଁ ଆଳୁ ଚକଟାର ଭିଡିଓ କରିପାରିନଥିଲି। ତ ପୁରା ଆଳୁ ଚକଟା ବି ପୁରା ଖୁଡି ପୁରା ମସ୍ତ ରୋଷେଇ କରିଛନ୍ତି। ତ ଏପଟେ ଆଳୁ ଚକଟା ହେଇସାରିଲା ପରେ ଏପଟେ ଖୁଡି ଏଗେନ୍ ଗୋଟେ ଦାୟିତ୍ୱ ଦେଲେ କଣ ନା ପାମ୍ପଡ଼ ଛାଣିବାର। ଆଉ ଆପଣ ଜାଣିଛନ୍ତି, ଏସବୁ କ୍ଷେତ୍ରରେ ପାମ୍ପଡ଼ ନିହାତି ଆବଶ୍ୟକ, ଯେହେତୁ ସମସ୍ତେ ପସନ୍ଦ କରନ୍ତି। ତ ଏଥିପାଇଁ ମୁଁ କଣ କଲି ନା, ଯେହେତୁ ବଡ ବଡ ପାମ୍ପଡ଼ ଥିଲା, ତ ତାକୁ ମୁଁ ଛୋଟ ଛୋଟ କରିଦେଲି। ଆଉ ଯେହେତୁ ପାମ୍ପଡ଼ ସେମାନେ ଏକ୍ସଟ୍ରା ଖାଆନ୍ତି, ତ ଟିକେ କହିବା ପାଇଁ ପଡିବ କୋରାପତି ଦିମାଗ ଲଗେଇକି। ତ ଏପଟେ ଆସି ଦେଖିଲା ବେଳକୁ ମୋ ଭାଇ, ମୋ ଜେଜେମା, ଆମ ଟିକି ଝିଅ, ମୋ ଭଉଣୀ ପୁରା ରେଡି ହେଇଗଲେଣି ଖାଇବା ପାଇଁ। ତ ସେମାନେ ଖାଉଛନ୍ତି। ଏପଟେ ମୋ ଭାଇ ଫଟାଫଟ ମୁଁ ଭିଡିଓ କଲା ପରେ ଖାଇ ଦେଇକି ଉଠି ସାରିଲେଣି। ପୁଅ ପିଲାମାନେ ଏତେ ଜଲ୍ଦି କେମିତି ଖାଇଦିଅନ୍ତି କେଜାଣି। ଏପଟେ ମତେ ଖୁଡି ଭାତ, ଡାଲମା, ଆଳୁ ଚକଟା ଆଉ ପାମ୍ପଡ଼ ବାଢିଦେଲେ। ମୁଁ ପୁରା ପେଟେ ଖାଇଦେଲି, ପୁରା ଆତ୍ମା ଶାନ୍ତି, ମନ ବି ଶାନ୍ତି। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଥିବ, like and share and subscribe. Bye bye.